ଭାତ ଟାଣ ଦେଇଛୁ ରୋଲ୍ କରିଛୁ। ଅଲଗା ଭାତଟା ସାନମା ଦେଖିକି ଗାଳୁଛନ୍ତି। ମୁଁ ଏ ଚାଉଳ ନା ମୁଁ ରାନ୍ଧି ଶିଖିନଥିଲି। ହବ ବାପା ଆଜି ଚାଉଳ ସଜା ପୁରା ଚାଉଳ ବନାଉଛି କଞ୍ଚା ଚାଉଳ ଯାଉଛି। କ'ଣ ଝିଅ ହେଲା 3ଟା ଆଣିଥିଲେ ଛୋଟ ଛୋଟ ଦିଦି କରିସାରିଲା। ଝିଅ ପାଣି ଚାଉଳ ସଜା ପାଣି ପିଇଲା। ମାମା ନିଅ ମାମା ପିଇଦିଅ ଟେଷ୍ଟି କହିଲା ମୋତେ ଆଣିକି ଜବରଦସ୍ତ ପିଇଲା। ଆଉ ଚାଉଳ ସଜା ଖାଇଲା ଆଉ ଭାତ ଖାଇଲାନି। ପନିର ଖାଇଲା ଆଉ ଇଏ ଖାଇଲା। ଆଲରେଡ଼ି ହେଇଥାନ୍ତା ଭାତ ତାଙ୍କ ରେସିପି ଟେଷ୍ଟ କରିଥାନ୍ତି ଏମିତି ଖାଇକି ଟେଷ୍ଟ କରିବା ନେଉଛି ଦେଖିଲି ଯେତେ ଥର ତାଙ୍କୁ କହିଛି ଇଏ କରିବି କେଉଁ ଥର ମାନେ ଏଇଟା ଅଡ଼ିଓ ପକାଇ ଛାଡ଼ିବ ଭିତରେ ଏଡ଼ିଟିଂ କରିକି ଛାଡ଼ିବ ନା ଏଇଟା ଅଡ଼ିଓ।